ଧାନ ତ ବର୍ଷାରେ ଆମର ତିନ୍ତିଗଲା ସବୁ। ଆରମ୍ଭ କରୁ କରୁ ବର୍ଷାରେ ତିନ୍ତିଲା। ଏବେ ତଳ ଆଡ଼ୁ କେତେ ତିନ୍ତିଛି। ଏବେ ଆମେ କେମିତି କ'ଣ କରୁ, ଏ ବିକୁ କେମିତି, ଧାନ ଯିବ କେମିତି ମଣ୍ଡି? ତ କହିବ ଆମକୁ ଏମିତି ଦରକାର, ଧାନ ପୁରା ଓଦା ହେଇନଥିବ, ଶୁଖିଲା ଧାନ ହେଇଥିବ, ଅଗାଡ଼ି ନଥିବ, ଏମିତି ସବୁ କହୁଛନ୍ତି। ତାପରେ ଆମେ ଖାଉ କ'ଣ? ଏମିତି ସବୁ ଅସୁବିଧା। ଆଉ ଦେଖୁଛ, କଳେଇ ହେଲା, ଆହୁରି କାଟିକି ପଡ଼ିଛି, ସେମିତି ଓଦା ହେଉଛି ସବୁ ବିଲବାଡ଼ି। ଆଚ୍ଛା, ବର୍ତ୍ତମାନ ଯୋଉ ବିଲରେ କଳେଇ ପଡ଼ିଛି, ପାଣି ଭିତରେ ଭାସୁଛି, ଆହୁରି ଏଗୁଡ଼ିକ ଭାସୁଛି। ଆଦାୟ ହେଇପାରିବ ନା ଖରାପ ହେଇଯିବ? ଖରାପ ହେବ। ଆଉ କେଉଁ କରିବା? ଆଉ କେତେ ଯଦି ବର୍ଷା ଛାଡ଼ିବ ବେଲେ କିଛି କିଛି ଆମେ କୁତାର୍ଥ ହେବା, ନହେଲେ ତ ଯିବ ସବୁ, ଗଜା ଛତିଆ ହେଇକିରି ଯିବ। ଆଉ କେଉଁ କରିବା? ଏମିତି ସବୁ ପ୍ରୋବ୍ଲେମ୍। ଆଉ ଦେଖୁଛନ୍ତି ତ, ଆଉ ଏମିତି ବର୍ଷାକୁ ବର୍ଷା। ତାପରେ ଆମେ ଆଗରୁ କିଛି ଜାଣିପାରିଲେନି ବର୍ଷା ପାଣିପାଗ କ'ଣ ହେବ କ'ଣ ନାହିଁ। ଏମିତି ତ ହେଉଛି ଆଗରୁ 2-3 ଦିନ ହେଲା, 3-4 ଦିନ ଆଗରୁ ଏମିତି ଏକା ହେଉଛି। ବର୍ଷା ଏମିତି ହେବ ବୋଲି କାହାକୁ ଜଣା? ଯେମିତି ଆମେ ଆରମ୍ଭ କରିଛୁ, ସବୁ କାଟିକି ଧାନ ମାନେ ପଡ଼ିଛି, ଇଏ ବି କ୍ଷତି ବି ହେଇଛି ଏମିତି।